ସମସ୍ତଙ୍କୁ ନମସ୍କାର ବନ୍ଧୁଗଣ। ଆଜି ଏଇ ଯେଉଁ ଲାଇଭ୍ଟା ଅଚାନକ ଆସିଲୁ, ଗୋଟେ ଆଉ ରହିପାରିଲିନି ଆଉ ଆପଣମାନଙ୍କୁ ଗୋଟେ ଗୋଟେ ବହୁତ ବଡ଼ ଖୁସିର ଖବର ଦେବାକୁ। ଖାଲି ଏଇଟାକୁ ଦେଖନ୍ତୁ, ଲେଖା ହେଇଛି TPCODL। ହେଲା, ସବୁଠୁ ବଡ଼ କଥା ଲେଖା ହେଇଛି ଟାଟା ପାୱାର ଓଡ଼ିଶା ସରକାରଙ୍କର ଏକ ଯୌଥ ଉଦ୍ୟୋଗ। ହେଲା, ଖାଲି ଏଟାକୁ ମନେ ରଖନ୍ତୁ। ଏଥରକ ଆମ କଥା ଶୁଣିବା। ଘଟଣା ହେଲା, ଆଜି ଗୋଟେ ରିପୋର୍ଟ ଆମର ହସ୍ତଗତ ହେଲା। ରିପୋର୍ଟଟା ଏଇଆ ଯେ ଆପଣ ଶୁଣିଲେ ଆଶ୍ଚର୍ଯ୍ୟ ହୋଇଯିବେ। ବର୍ତ୍ତମାନ ପାଇଁକା ଆମର ଯେଉଁ ଲଢ଼େଇ ଚାଲିଥିଲା ସ୍ମାର୍ଟ ମିଟର ସକାଶେ, ଏ ସ୍ମାର୍ଟ ମିଟର ଲଢ଼େଇ ଆଗକୁ ବହୁତ ଜୋରଦାର ହେଉଛି। କାରଣ କ'ଣ କହିଲେ, ବର୍ତ୍ତମାନ ପାଇଁକା ଲୋକମାନେ ବିଜେପି କି ଭୋଟ ଦେଇଥିଲେ ଏଇଥିପାଇଁକା ଯେ ସବୁ ପ୍ରକାର ବିଜୁ ଜନତା ଦଳ ବହୁତ ଅତ୍ୟାଚାର କରୁଥିଲା, ତାର ବହୁତ ଅନ୍ୟାୟ ବଢ଼ିଯାଇଥିଲା। ତେଣୁକରି ସେଇ ସବୁ ପାଇଁକା ବିଜୁ ଜନତା ଦଳକୁ ହଟେଇକି ଲୋକ ଭାରତୀୟ ଜନତା ପାର୍ଟିକି ଦେଲେ। କିନ୍ତୁ ବର୍ତ୍ତମାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକଳାପ ଆପଣମାନେ ଶୁଣନ୍ତୁ। କାର୍ଯ୍ୟକଳାପ ଏଇଆ ଯେ ସ୍ମାର୍ଟ ମିଟର ଲାଗିବ। ନିୟମ ଅନୁସାରେ ମନ୍ତ୍ରୀ କହିଲେ, ବିଧାନସଭାରେ ମନ୍ତ୍ରୀ ମଧ୍ୟ ନିଜେ କହିଛନ୍ତି। କିଏ କହିଛନ୍ତି ନା ଉପମୁଖ୍ୟମନ୍ତ୍ରୀ କହିଛନ୍ତି, କନକ ବର୍ଦ୍ଧନ ସିଂଦେଓ କହିଲେ ଟାଟାର ଯେଉଁ ରୁଲ୍ ଅଛି ସେଥିରେ ଅନୁସାରେ ସେ ସ୍ମାର୍ଟ ମିଟର ଲଗେଇବ। ତା ସହିତ ଆଉ ଗୋଟେ ଗୋଟେ ବଡ଼ ତଥ୍ୟ ମଧ୍ୟ ମିଳିଲା, ଯେଉଁଟାକି ଖବରକାଗଜରେ ମଧ୍ୟ ବାହାରିଛି। ପ୍ରତ୍ୟେକ ଜିଲ୍ଲାର କେତେ କେତେ ଟଙ୍କା ସରକାରୀ କାର୍ଯ୍ୟାଳୟରେ ବାକି ଅଛି ଇଲେକ୍ଟ୍ରିକ୍ ବିଲ୍। ଆମ ପୁରୀର କେତେ ଟଙ୍କା ଅଛି ସରକାରୀ କାର୍ଯ୍ୟାଳୟ ଜାଣିଛନ୍ତି? 13 କୋଟି ଟଙ୍କା। 13 କୋଟି ଟଙ୍କା ସରକାରୀ ଅନୁଷ୍ଠାନ ମାନେ ବାକି ରଖିଛନ୍ତି। ତା ସହିତ କୃଷ୍ଣପ୍ରସାଦର ଗୋଟେ ଅଲଗା 64 ଲକ୍ଷ ଟଙ୍କା। ତାହେଲେ ହିସାବ କରନ୍ତୁ, ଯଦି ଗଭର୍ଣ୍ଣମେଣ୍ଟ ସଂସ୍ଥା ଯଦି ଏତିକି ପଇସା ରଖିଲା, ସେମାନଙ୍କର ଲାଇନ କଟା ହେଉନାହିଁ, ସାଧାରଣ ଜନତାଙ୍କର ଲାଇନ କଟା ହେଉଛି। ମନ୍ତ୍ରୀ ସବୁ ଠିକ୍ କରିଦେବେ ତ? ସ୍ମାର୍ଟ ମିଟର ଲଗେଇବା ବାଧ୍ୟତାମୂଳକ କରିଦେଲେ, କିନ୍ତୁ କେହି ଜାଣିନାହାନ୍ତି। ନୋଟିସ୍ ନାହିଁ, ଫୋଟିସ୍ ନାହିଁ, କିଛି ନାହିଁ। ସ୍ମାର୍ଟ ମିଟର ପୁଣି ଲଗେଇଲେ, ପୁଣି କହିଛନ୍ତି ପୁଣି ତା ଦେହରେ କ'ଣ ନା ଯଦି ମିଟର ତମେ ଲଗେଇବ ତାହେଲେ ସେଟା ଫ୍ରି ରହିବ, କିନ୍ତୁ ବିତରଣ କମ୍ପାନୀ ଯଦି ଲଗେଇବ ତାହେଲେ ତାଙ୍କୁ ପଇସା ଦେବାକୁ ପଡ଼ିବ। ଖାଲି ମନେ ରଖିଥାନ୍ତୁ, ସମସ୍ତେ ଜାଣି ରଖନ୍ତୁ, ବର୍ତ୍ତମାନ ପାଇଁକା ବିଜେଡ଼ି ଆଉ ବିଜେପି ଦୁଇ ଜଣ ଯାକ ଚୁପ୍ ହେଇକି ଶୋଇପଡ଼ିଲେ। କେହି ତା ଦେହରେ କିଛି ଆଉ ମୁହଁ ଖୋଲିବେନି। ଯଦି ନିଜେ ବଞ୍ଚିବାର ଅଛି, ନିଜେ ଯଦି ଲଢ଼ିବାର ଅଛି, ନିଜେ ଯଦି 2 ପଇସା ସେଭ୍ କରିବାର ଅଛି, ତାହେଲେ ମନେ ରଖନ୍ତୁ ନିଜକୁ ଲଢ଼ିବାକୁ ପଡ଼ିବ, ନିଜ ପାଇଁକା ଲଢ଼ିବାକୁ ପଡ଼ିବ। ଆମ୍ ଆଦମୀ ପାର୍ଟି ସଦାସର୍ବଦା ଲୋକମାନଙ୍କ ପାଇଁକା ଲଢ଼ି ଆସିଛି। ଆମେ ତ ଲଢ଼ିବୁ, କିନ୍ତୁ ଆମେ ଏକୁଟିଆ ପାରିବୁନୁ, ଆପଣମାନଙ୍କ ସହାୟତା ଦରକାର ହେବ। ଆଉ ଇଏ ଯେଉଁ ବର୍ତ୍ତମାନ ପାଇଁକା ଚାଲିଛି ସଂସ୍ଥା ସ୍ମାର୍ଟ ମିଟର ଲଗେଇବା, ଆମେ ପ୍ରଥମରୁ କହୁଛୁ ସରକାର ଆମକୁ 300 ୟୁନିଟ୍ ବିଜୁଳି ଦିଅନ୍ତୁ। ଯଦି ତୁମେ 300 ୟୁନିଟ୍ ବିଜୁଳି ଦେଇଦେବ, ତୁମେ ସ୍ମାର୍ଟ ଲଗାଅ, ଫାଟ ଲଗାଅ, କ'ଣ ଲଗାଉଛ ଲଗାଅ, କିଛି ଜାଏଜ ନାହିଁ। କିନ୍ତୁ 300 ୟୁନିଟ୍ ବିଜୁଳି ତୁମେ ଓଡ଼ିଶାରେ ଦେବନି, ତା ସହିତ ପୁଣି ସ୍ମାର୍ଟ ମିଟର ଲଗେଇବ, କେତେ କେତେ ଟଙ୍କା ଆପଣମାନେ ଲୁଟ୍ର ଶିକାର ହେବେ, ଆପଣମାନେ ନିଜେ ଚିନ୍ତା କରନ୍ତୁ। ଆମେ ତ ଲଢ଼ିବୁ, ଆମେ ତ ଲଢ଼ୁଛୁ, ଆଗାମୀ ଦିନରେ ବି ଲଢ଼ିବୁ। ପୁରୀରେ ମୁଁ କେବଳ ଏତିକି ଜାଣିଛି ଭାଇ, ନିଜ ଘର ଷ୍ଟ୍ରଙ୍ଗ ରହିଲେ ସବୁ ଜିନିଷ ଷ୍ଟ୍ରଙ୍ଗ ରହିବ। ଆମେ ଅଭିଯାନ ଶ୍ରୀକ୍ଷେତ୍ର ମହାପ୍ରଭୁଙ୍କର ଜାଗାରୁ ଆମେ ଆରମ୍ଭ କରୁଛୁ। ଆପଣମାନେ ଓଡ଼ିଶାବାସୀ, ଆପଣମାନେ ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଘରୁ ଏସବୁ ବିରୋଧର ସ୍ୱର ଆସିବା ଦରକାର। ଯଦି ଆସିବ ତାହେଲେ ସରକାରଙ୍କ ଉପରେ ପ୍ରେସର ହେବ, ସରକାର କିଛି ନିଷ୍ପତ୍ତି ନେବେ, ନହେଲେ ଆମେ ମରିଯିବା ସହିତ ସମାନ ହେବ। କେତେ କେତେ ଟଙ୍କା କେହି ଦେଇପାରିବେନି, ଏତେ ଟଙ୍କା ଉଠିବ। ଗୋଟେ ବେନିଫିଟ୍ ନାହିଁ ସ୍ମାର୍ଟ ମିଟରର, କୌଣସି ଗୋଟେ ବେନିଫିଟ୍ ନାହିଁ ଆମ ପାଇଁକା। 300 ୟୁନିଟ୍ ବିଜୁଳି, ସିଧା କଥା, ଆମର 300 ୟୁନିଟ୍ ବିଜୁଳି ଆମକୁ ଡିମାଣ୍ଡ ଅଛି, ଦେବାକୁ ପଡ଼ିବ। ଯଦି 300 ୟୁନିଟ୍ ବିଜୁଳି ନଦେଲ, ଏଇ ଯେଉଁ ପ୍ରୋଗ୍ରାମ ଚାଲିଛି ବର୍ତ୍ତମାନ ପାଇଁକା ସ୍ମାର୍ଟ ମିଟର ଆଉ ଯେଉଁ ଲଗେଇବା ଧନ୍ଦା ନେଇକି ପଇସା ଲୁଟ୍ ତରାଜ, ଆପଣ ଚିନ୍ତା କରିପାରିବେନି। ଏବେ ବୁଝାଉଛୁ, ସେତେବେଳେ ବୁଝାଉଥିଲୁ, ଆଗାମୀ ଦିନରେ ଆହୁରି ମଧ୍ୟ ବୁଝେଇବୁ, କହିବୁ। କିନ୍ତୁ ବାରମ୍ବାର କହୁଛୁ ଆମେ ଏକୁଟିଆ ପାରିବୁନି, ଜମାରୁ ଆମେ ଏକୁଟିଆ ପାରିବୁନି। ଆମ୍ ଆଦମୀ ପାର୍ଟି ସବୁବେଳେ କହି ଆସି ଦିଲ୍ଲୀରେ 200 ୟୁନିଟ୍ ଫ୍ରି ଦେଉଛି, ପଞ୍ଜାବରେ 300 ୟୁନିଟ୍ ଫ୍ରି ଦେଉଛି। ସେଠି ଲୋକମାନେ ବଞ୍ଚୁଛନ୍ତି, ଭଲରେ ବଞ୍ଚୁଛନ୍ତି। ଆଜି ଏତେ ଆଲୋଚନା ଚାଲିଛି, କିନ୍ତୁ ଏ ଟାଟାର ଯଦି ବାରମ୍ବାର ବାରମ୍ବାର ଯଦି ଏଇ ଯେଉଁ ଓଡ଼ିଶା ସରକାର ବିଜେପି ସରକାରର ଏମିତି ଯଦି ମିଲିଭଗତ ଚାଲିଲା, କେହି ଅଲଗା ନୁହଁ। ଏ ବିଜେଡ଼ି ବିଜେପି ଦୁଇ ଜଣ ଯାକ ସମାନ, ଦୁଇ ଜଣ ଯାକ ସମାନ, ଦୁଇ ଜଣ ଯାକର ମିଲିଭଗତରେ ସବୁ କାମ ଚାଲିଛି। ସ୍ମାର୍ଟ ମିଟର ମାନେ ଗୋଟେ ଖୋଲା ବାଘ, ଖୋଲା ବାଘ ମୁହଁ ଖୋଲିକି ଅଛି, ଖାଇବ ସମସ୍ତଙ୍କୁ, ଖାଇବ ସମସ୍ତଙ୍କ ଟଙ୍କା ଖାଇବ। ଆଉ ବିଜେପିର ଟ୍ରାକ୍ ରେକର୍ଡ଼ ହେଲା ଟଙ୍କା ଖାଇବାରେ ମେସିନ୍। ସିଏ ହେଲା ଟଙ୍କା ଖାଇବା ମେସିନ୍ ବିଜେପି ଗଭର୍ଣ୍ଣମେଣ୍ଟ। ଆପଣମାନେ ଯଦି ନିଜେ ଇଚ୍ଛୁକ ଅଛନ୍ତି, ପଇସା କେତେ, ପଇସା କେତେ, ଯେତେ ବଡ଼ ଧନୀ ଲୋକ ହେଲେ ବି ତାକୁ ପଇସା ପାଇବନି। ଇଲେକ୍ଟ୍ରିକ୍ ବିଲ୍ ଦେଇ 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 ମରିଯିବ। ଏ ଟାଟା ସିଏଲ୍ର ଆପଣ ମନେ ରଖନ୍ତୁ, ଏମାନଙ୍କର ଯେଉଁ ଭଳିଆ ଆଗାମୀ ଦିନରେ ଯେଉଁ ଭଳିଆ ଯାତ୍ରା ଚାଲିବ, ଆପଣମାନେ ଚିନ୍ତା କରିପାରିବେନି କ'ଣ ଯେ ଘଟିବ, କେତେ ଟଙ୍କା ଆପଣମାନଙ୍କୁ ଦେବାକୁ ପଡ଼ିବ, ଇମାଜିନ୍ କରିପାରିବେନି। ସ୍ମାର୍ଟ ମିଟରରେ କେହି ଗୋଟେ ବି, କେଉଁ ମନ୍ତ୍ରୀ, କେଉଁ ଯନ୍ତ୍ରୀ ୟା ଦେହରେ କେହି ଆପଣଙ୍କୁ ହେଲ୍ପ କରିବେନି। ସମସ୍ତେ ଆସିବେ, କିଏ ରାମଙ୍କ ନାଁରେ ଭୋଟ ମାଗିବ, କିଏ ଜଗନ୍ନାଥଙ୍କ ନାଁରେ ଭୋଟ ମାଗିବ। ଇଲେକ୍ଟ୍ରିକ୍ ପାଇଁକା କେହି ଭୋଟ ମାଗିବେନି, କିନ୍ତୁ ପଇସା କିନ୍ତୁ ଆପଣମାନେ ଦେବେ। ଆଜି ପୁରୀରୁ ଅଭିଯାନ ଆରମ୍ଭ କରୁଛୁ। ପ୍ରଥମରୁ କରୁଥିଲୁ, କରୁଛୁ, ଆଗାମୀ ଦିନରେ ବି କରିବୁ। ଓଡ଼ିଶାର ପ୍ରତ୍ୟେକ ଜିଲ୍ଲାରେ ପ୍ରତ୍ୟେକ ଘରୁ ଆପଣମାନେ ବିରୋଧ କରନ୍ତୁ, ନହେଲେ ମାରିଦେବ ଏଇ ଗଭର୍ଣ୍ଣମେଣ୍ଟ, ଆମକୁ ମାରିଦେବ। ପଇସାଟିଏ ବି ରହିବନି। 1000 ନୁହଁ, 2000 ନୁହଁ, 3000, କେତେ ଟଙ୍କା ଆପଣମାନେ ଚିନ୍ତା କରିପାରିବେନି। ସେସବୁ କହିବେ କ'ଣ ନା ତମେ ଏସି ଲଗାଅନି, ତମେ ଫ୍ୟାନ୍ ଅଧିକ ଲଗାଅନି, ତମେ କର ନାହିଁ, ଏସବୁ ବିଭିନ୍ନ ବିଷୟ। ସେସବୁ ପାଣି ଗରମ କରିବାକୁ ବି ତମକୁ ମନା କରିଦେବେ। ତମେ କ'ଣ କରିବ ଆମେ ଚିନ୍ତା କରିପାରିବନି। ଆପଣମାନଙ୍କୁ ପୂର୍ବରୁ କହିଥିଲୁ, କାହାର 1,98,000 ଟଙ୍କା ବାକି, ପୁରୀରେ 20 ଟଙ୍କା ଇଲେକ୍ଟ୍ରିକ୍ ବିଲ୍ ଆସୁଛି, ସେମାନଙ୍କର ଧରା ହେଇନି। ଆଜି ଆସିଲା ସରକାରଙ୍କ ତଥ୍ୟ ଦେଉଛନ୍ତି, ସରକାରୀ ଅଫିସରେ 13 କୋଟି ଟଙ୍କା ପୁରୀ ଜିଲ୍ଲାରେ ବାକି ଅଛି। ଆଉ ଅଲଗା ଅଲଗା ଜିଲ୍ଲାର ସମସ୍ତ ତଥ୍ୟ ତ ଆମ ପାଖରେ ଅଛି। ମୁଁ ଆପଣଙ୍କୁ ଅଲଗା ଫେସବୁକରେ ଆପଣଙ୍କୁ ପୁଣି ଛାଡ଼ିଦେବି, କାରଣ ମିଡ଼ିଆ ବି ଆପଣମାନଙ୍କୁ ଦେଖାଉନାହିଁ, ଦେଖେଇବନି ବି। ମିଡ଼ିଆ ଖାଲି ଗୋଟେ ଗୋଟେ କ୍ଲିପ୍ ଦେବ, କିନ୍ତୁ ତାଙ୍କର ସେଥିରେ କିଛି ନାହିଁ, କାରଣ ସେମାନେ ବି ତା ଦେହରେ ବି ପେଶି ହେଇଛନ୍ତି। ସିଏ ବି ଇଲେକ୍ଟ୍ରିକ୍ ବିଲ୍ ଦେବାକୁ ପେଶି ହେଇଛନ୍ତି, ବୁଝୁଛନ୍ତି ତ? ତେଣୁକରି ଏଥିରେ କେହି ବାଦ ଯିବେନି, କେହି ବାଦ ଯିବେନି। ବାରମ୍ବାର କହୁଛି, ଏଇ ସବୁ ବିଷୟ ଆପଣମାନେ ମନେ ରଖନ୍ତୁ। ଟାଟା ପାୱାରରେ ଯେତେବେଳେ ଘରକୁ ଯାଉଛନ୍ତି ଏନଫୋର୍ସମେଣ୍ଟ ନାଁରେ, ଏଇନା ଦୁନିଆ ପଇସା ରୋଜଗାର କରୁଛନ୍ତି, ଦୁନିଆ ପଇସା। ଏନଫୋର୍ସମେଣ୍ଟ ନାଁରେ ଏତେ ପଇସା ସେମାନେ ପୁରେଇକି ଅଛନ୍ତି। ଜୋର ଜବରଦସ୍ତ ଘରେ ନଥିଲା ବେଳେ ଲାଇନ୍ କାଟି ଦେଉଛନ୍ତି। 70,000, 60,000, 30,000, ଲକ୍ଷେ, 2 ଲକ୍ଷ, ଯାହା ପାଟିରୁ ବାହାରିଲା ତାହା କରୁଛନ୍ତି। ଆଉ ସେମାନଙ୍କର ସେଇଟା ଟାର୍ଗେଟ୍, ସେମାନଙ୍କୁ ଦିଆଯାଇଛି ଟାର୍ଗେଟ୍। ସମସ୍ତେ ତାଠୁ କଲେକ୍ସନ୍ କରିବାରେ ମାହିର, ଏକ୍ସପର୍ଟ ହେଇଗଲେଣି। ସମସ୍ତେ କଲେକ୍ସନ୍ କରିବେ। ଆପଣମାନେ ଖାଲି କଲେକ୍ସନ୍ ହିଁ ଦେବେ, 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 ଆଉ କିଛି ବାଟ ନାହିଁ। ବିରୋଧ କରନ୍ତୁ, ଘରେ ପୁରେଇବାକୁ ଦିଅନ୍ତୁନି। ଘରେ ଯିଏ ପଶିବ ସମସ୍ତଙ୍କୁ ମନା କରନ୍ତୁ, ଆମ ଘରେ ପଶିପାରିବନି, ଆମ ଘରେ ପଶିବ ମାନେ ଚୋରି କେସ୍ ଦେବୁ। ମନେ ରଖନ୍ତୁ, ବାରମ୍ବାର କରି ଆମ୍ ଆଦମୀ ପାର୍ଟି ଆଜି ପ୍ରଥମ ଥର ପାଇଁକା ମୁଁ ଆଜି ରୁଲ୍ ଭାଙ୍ଗୁଛି, କିନ୍ତୁ ମନେ ରଖନ୍ତୁ, କଣ୍ଟାକୁ କଣ୍ଟାରେ କଢ଼ାଯାଏ। ଯିଏ କଣ୍ଟା ତାକୁ କଣ୍ଟାରେ କଢ଼ାଯିବ। ଯଦି ଆପଣମାନଙ୍କ ଘରେ ଜୋର ଜବରଦସ୍ତ ପଶୁଛନ୍ତି, ସିଧା କୁହନ୍ତୁ, ମୁଁ ଚୋରି କେସ୍ ଦେବି, କାରଣ ଆପଣଙ୍କ ବିନା ଅନୁମତିରେ କେହି ଆପଣଙ୍କ ଘରେ ପଶିପାରିବେନି। ସିଧା କଥା। ମୁଁ ଏକଥା ସମସ୍ତଙ୍କ ସର୍ବସମ୍ମୁଖରେ କହୁଛି। କଷ୍ଟ ଲାଗୁଛି, କାରଣ ମୁଁ ବି ଘର ଚଳାଉଛି, ମୋର ବି ଘର ଅଛି, ମୋର ବି ପରିବାର ଅଛି, ମୋର ବି ପିଲାମାନେ ଅଛନ୍ତି। ବହୁତ କଷ୍ଟ ହେବ ଇଲେକ୍ଟ୍ରିକ୍ ବିଲ୍ ଦେଲା ବେଳକୁ, ମରିଯିବ ଇଲେକ୍ଟ୍ରିକ୍ ବିଲ୍ ଦେଲା ବେଳକୁ। ଯଦି ବଞ୍ଚିବାର ଅଛି, ଏଇ ଦଳ ଫଳ ସବୁ ଛାଡ଼, କିଛି ଲାଭ ନାହିଁ। କେଉଁ ବିଜେଡ଼ି ନାହିଁ, କେଉଁ ବିଜେପି ନାହିଁ, କେହି ମୁହଁରେ କେହି ଅନେଇବେନି। ଦି ଜଣ ଯାକ ଯେଝା ବାଟରେ ଯିଏ ପଇସା ଲୁଟ୍ ତରାଜ କରିକି ନେବା କଥା ଜଣେ ନେଇ ନେଇଗଲା। ଇଏ ବର୍ତ୍ତମାନ ପାଇଁକା ଆଁ ହେଇକି ଅଛି, ଆଁ କରିକି ଅଛି। ସବୁ ଖାଇବ, ଟଙ୍କା ପୁରା ଖାଇବ ପୁରା। ଇଲେକ୍ଟ୍ରିକ୍ ବିଲ୍ ଉପରେ ଆପଣମାନେ ସୁଝି ପାରିବେନି, ଚିନ୍ତା କରନ୍ତୁ। ଏନଫୋର୍ସମେଣ୍ଟ ନାଁରେ ଦାଦାଗିରି ବନ୍ଦ କରନ୍ତୁ, ସେମାନଙ୍କୁ ବିରୋଧ କରନ୍ତୁ। କମ୍ପାନୀକି ବିରୋଧ କରିବା କଥା, ଆଗ ନେତାଙ୍କୁ ବିରୋଧ କରନ୍ତୁ। ବିଜେପିର ଗଳି କନ୍ଦିରେ ଯେତେ ଜଣ କୁଜି ନେତା ଅଛନ୍ତି, ସେ କାଉନସିଲରଟେ ହଉ କିମ୍ବା ଜିଲ୍ଲା ପରିଷଦରେ ହଉ, ସମିତି ସଭ୍ୟ ହଉ, ୱାର୍ଡ ମେମ୍ବର ହଉ, ନେତା ହଉ, ବିଧାୟକ ହଉ, ସାଂସଦ ହଉ, ସମସ୍ତଙ୍କୁ ଗୋଟିଏ କଥା କୁହ, ଆମକୁ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଫ୍ରି କର। ମନେ ରଖିଥାଅ, 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଫ୍ରି କଲେ, ସ୍ମାର୍ଟ ମିଟର ଲାଗିଲେ କିଛି ଆମର ଅସୁବିଧା ନାହିଁ। 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଆମକୁ ଦରକାର ଯଦି ବଞ୍ଚିବାର ଅଛି। ସମସ୍ତେ ଯେତେ ଜଣ ଅଛନ୍ତି, ତାଙ୍କରି କର୍ମୀ, ତାଙ୍କରି ଲୋକଙ୍କୁ ଖାଲି କୁହ। ସେମାନେ ବି ଦେଖ କ'ଣ କରିପାରୁଛନ୍ତି। ମୁଁ ଜାଣିଛି କରିପାରିବେନି, କିନ୍ତୁ ତଥାପି ସେମାନଙ୍କୁ କୁହ, ବାରମ୍ବାର ବାରମ୍ବାର କୁହ, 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 କୁହ। କହିଲେ ହିଁ ଆମେ ଯଦି ହବ ବଞ୍ଚିଯିବା, ନହେଲେ ମରିଯିବା। ପଇସା ଦେଇ ଦେଇ ସମସ୍ତେ ନାମ ନେବା, କେହି ବଞ୍ଚେଇ ପାରିବେନି। ମହାପ୍ରଭୁ ବି ବଞ୍ଚେଇ ପାରିବେନି। ଶେଷକୁ ଜଗନ୍ନାଥ ମନ୍ଦିରରେ ବି কোনো ଇଲେକ୍ଟ୍ରିକ୍ ବିଲ୍ ବି କାଟିଦେବେ। କାଟିଦେବେ ଏଇଥିପାଇଁ ଯେ ତାଙ୍କର ସେଠି ସଂସ୍ଥା ଅଛି, ପଇସା ଅଛି, ଜଗନ୍ନାଥଙ୍କ ନାଁରେ କୋଟି କୋଟି ଟଙ୍କା ତ ଯିଏ ଲୁଟ୍ କରୁଛନ୍ତି ତାକୁ ସେମାନେ ବଞ୍ଚେଇବେ, ଟିଭିରେ ଦେଖେଇବେ, ବଞ୍ଚେଇବାକୁ ପଡ଼ିବ। କିନ୍ତୁ ଆପଣମାନଙ୍କୁ କେହି ବଞ୍ଚେଇ ପାରିବେନି। ଯଦି ପ୍ରକୃତରେ ଇଲେକ୍ଟ୍ରିରୁ ବଞ୍ଚିବାକୁ ଚାହୁଁଛନ୍ତି, ସମସ୍ତେ ଘର ଘରକୁ ବିରୋଧ କରନ୍ତୁ। ପୁରୀରୁ ଏ ବିରୋଧ ସ୍ୱର ଆରମ୍ଭ ହେଉ, ସମଗ୍ର ଓଡ଼ିଶାରେ ପହଞ୍ଚୁ। ପୁରୀ ଆମର ସମୃଦ୍ଧଶାଳୀ ଜାଗା, ଭୁବନେଶ୍ୱର, କଟକ, ଉପକୂଳବର୍ତ୍ତୀ ଜିଲ୍ଲା ଟିକେ ଭଲ ଷ୍ଟାଣ୍ଡାର୍ଡ଼ ଅଛି। ଓଡ଼ିଶାର ଗରିବ ରାଜ୍ୟରେ ସମସ୍ତେ ଜାଣିଛନ୍ତି, ପଶ୍ଚିମ ଓଡ଼ିଶା ସେପଟ ଏରିଆ ଆପଣଙ୍କର ବରଗଡ଼ ହୁଏ, ସମ୍ବଲପୁର ହୁଏ, ଯେଉଁପଟ ଏରିଆ ଅଛି, କୋରାପୁଟ, ବଲାଙ୍ଗୀର, ସବୁ ଯେଉଁ ଜାଗା ରହିଲା, ଲୋକ ଜାଣିକି ତ ସେପଟେ ତ ଏବେ ଅବସ୍ଥା ଖରାପ। ଇଲେକ୍ଟ୍ରିକ୍ ବିଲ୍ ମରିଯିବେ ଆଜ୍ଞା, ମରିଯିବେ, ବାଟ ପାଇବେନି। କ'ଣ କରିବୁ? ଖାଲି ଗୋଡ଼ା ତଳେ ପଡ଼ିବୁ, ଖାଲି ପଡ଼ିଶା ଘରୁ ଧାର ଆଣିବୁ, କେଉଁ ମହିଳା ସମିତିରୁ ଧାର ଆଣିବୁ, ବ୍ୟାଙ୍କରୁ ଧାର ଆଣିବୁ, ଏମିତି ସବୁ କାମ କରି କରିବାକୁ ପଡ଼ିବ। ଆପଣମାନଙ୍କୁ ଅନୁରୋଧ କରୁଛୁ, ବିରୋଧ କରନ୍ତୁ, 300 ୟୁନିଟ୍ ବିଜୁଳି ଡିମାଣ୍ଡ କରନ୍ତୁ, ସମସ୍ତେ ଡିମାଣ୍ଡ କରନ୍ତୁ। ନହେଲେ ଆପଣମାନେ ଆଗାମୀ ଦିନରେ ଏମିତିଆ ଫସିବେ, ଆପଣମାନେ ଚିନ୍ତା ବି କରିପାରିବେନି। ମୋର ବାରମ୍ବାର କରି ଅନୁରୋଧ, ଆପଣମାନେ ଏହା ଉପରେ ନିଶ୍ଚିତ ଭାବରେ ଚିନ୍ତା କରନ୍ତୁ। ବାରମ୍ବାର ପୁଣି ଆଉ ଥରେ କହୁଛି, ଏନଫୋର୍ସମେଣ୍ଟ ନାଁରେ ଯେଉଁମାନେ ଘରେ ପଶୁଛନ୍ତି ସମସ୍ତଙ୍କୁ ବିରୋଧ କରନ୍ତୁ, ମନା କରନ୍ତୁ। ଯଦି ତଥାପି ବି ଆପଣଙ୍କ ଘରେ ଦୁଆର ମୁହଁରେ ପଶୁଛନ୍ତି, ତାହେଲେ ସିଧା ଚୋରି କେସ୍ ଦିଅନ୍ତୁ। ଚୋରି କେସ୍ ବୋଲି ସୁନା ଗହଣା ଚୋରି ତାଙ୍କୁ ଦିଅନ୍ତୁ। ଆପଣଙ୍କର ଯେତେ ସବୁ ମାନେ ଯାହା ଆପଣ ଭାବିପାରିବେ ମନେ ରଖିଥାନ୍ତୁ, ଯାହା କରିବେ କ୍ଲିଅର କରନ୍ତୁ। କାରଣ ଆପଣଙ୍କ ବିନା ପରମିସନରେ କେହି ଆପଣଙ୍କ ଘରେ ପଶିପାରିବେ ନାହିଁ। ଯଦି ଯିଏ ଜୋର ଜବରଦସ୍ତ ପଶିବ, ମାନେ ସିଏ ଗୋଟେ ଗୁଣ୍ଡା, ସିଏ ଗୋଟେ ବଦମାସ, ସିଏ ଗୋଟେ କ୍ରିମିନାଲ। ତେଣୁକରି ତାକୁ ସେଇ ଅନୁସାରେ ତାକୁ ହେଲା ଟ୍ରିଟ୍ କରିବା ଦରକାର। ସରକାରଙ୍କର ବାରମ୍ବାର କହୁଛି, ବିଜେପିର ଯେତେ ଜଣ ପିଲା ଅଛନ୍ତି, ଯେତେ ଜଣ ନେତା ମନ୍ତ୍ରୀ, ଯିଏ ଯିଏ ସବୁ କାଢୁଆ ଲେଖା ହେଉଥିଲେ ଯେ ଆମେ ସବୁ କେଞ୍ଚି ପକେଇବୁ ବୋଲି, ଦୟାକରି ସେମାନଙ୍କୁ ପୁଣି କୁହ, ଭାଇ ତୁମେ କେଞ୍ଚି ଆଉ କହୁଥିଲେ, ଏଥର କେଞ୍ଚ। ଇଲେକ୍ଟ୍ରିକ୍ ବିଲ୍ ଆମକୁ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଦିଅ, ସମସ୍ତେ ପାଆନ୍ତୁ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍। ତାପରେ ତୁମେ ଲଗାଅ, ସ୍ମାର୍ଟ ଲଗାଅ, କ'ଣ ଲଗାଉଛ ଲଗାଅ, ସବୁ ଚଳିବ। ନହେଲେ ମରିଯିବା ଆଜ୍ଞା। ସ୍ମାର୍ଟ ମିଟରରେ ଏତେ ଟଙ୍କା ଉଠିବ ଆପଣମାନେ ଚିନ୍ତା କରିପାରିବେନି। 1% ବି ତାର ବେନିଫିଟ୍ ନାହିଁ। ନା ମନ୍ତ୍ରୀ ଜବାବ ଦେଇପାରିବେ, ନା ସେ ଆପଣଙ୍କର କମ୍ପାନୀର ଯେଉଁ ପିଲା କଲେକ୍ସନ୍ କରୁଛନ୍ତି ତାଙ୍କୁ ବି ନହେଲେ ପଚାରନ୍ତୁ, ଭାଇ ସ୍ମାର୍ଟ ମିଟର ଲଗେଇଲେ ଆମର କ'ଣ ବେନିଫିଟ୍ ଅଛି? କେହି ଆପଣଙ୍କୁ ଉତ୍ତର ଦେଇପାରିବେନି, କିଛି କରିପାରିବେନି। ମୋର ବାରମ୍ବାର କରି ଅନୁରୋଧ, ସମସ୍ତେ ଦୟାକରି ଏହାକୁ ଦେଖନ୍ତୁ, ଜାଣନ୍ତୁ। ଇଲେକ୍ଟ୍ରିକ୍ ବିଲ୍ ନହେଲେ ମାରିଦେବ ଆପଣମାନଙ୍କୁ, ହଇରାଣ ହେଇଯିବେ, ସମସ୍ତେ ହଇରାଣ ହେଇଯିବେ। ମୋର ଅନୁରୋଧ ରହିଲା, ଜଗନ୍ନାଥଙ୍କର ରାଣ, ମୋର ତ ନିଜ ପରିବାର ବି ହଇରାଣ ହେବ, ଆପଣମାନଙ୍କ ପରିବାର ବି ହଇରାଣ। ଧନୀ ଗରିବ ଏଥିରେ କିଛି ଫରକ ନାହିଁ। ଯାହା ପାଖରେ ଟଙ୍କା ଅଛି ସିଏ ବି ନାମ ନେବ, ସିଏ ବି ନାମ ନେବ। ଏତେ ଟଙ୍କା କେହି ଦେଇପାରିବେନି। ଧାଇଁ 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 ଧାଇଁକିରି ଖାଲି ବିଲ୍ ଉଠିବ ମାସକୁ 2000, 2500, 3000, 5000 ଇଲେକ୍ଟ୍ରିକ୍ ବିଲ୍ ଉଠିଲେ ତମର ତ ରୋଜଗାର ନାହିଁ ଭାଇ। ଆମର ସିଧା ଗୋଟେ ହିସାବ, ଘରେ ମୋବାଇଲ ଫୋନ୍ ଅଛି, ତମେ ଯୋଡ଼େ ମୋବାଇଲ ଫୋନ୍ରେ 400 400 800 ଟଙ୍କା ପକେଇବ। ଘରେ ତୁମର ଟିଭିଟେ ଅଛି, 300 କେତେ ଟଙ୍କା ତୁମେ ଦେବ, କେବୁଲ ବାଲାକୁ 300ରୁ 500 ଟଙ୍କା ଦେବ। ତୁମେ ଇଲେକ୍ଟ୍ରିକ୍ ବିଲ୍ ବାବଦକୁ 1000 ଟଙ୍କା ଦେଉଥିଲ, 800 ଟଙ୍କା ଦେଉଥିଲ, ସିଏ ଚଲୁଥିଲା ଭାଇ। ଇଏ 2000, 2500, 3000 ହେଲେ କେଉଁଠୁ ଦେବ? ପୁଣି ପୁଣି ପାଣି ବିଲ୍ ଅଛି, ପାଣି ବିଲ୍ ବି ଅଛି, ପାଣି ବିଲ୍ ଅଛି। ପୁଣି ତୁମ ଘରର ପିଲାଙ୍କର ପାଠପଢ଼ା ଅଛି, ପୁଣି ତୁମର ରୋଗ ବୈରାଗ ଅଛି, ପୁଣି ତୁମର ଝିଅ ଝିଆଣୀଙ୍କର ଅଛି, ପୁଣି ତୁମର ଯେଉଁ ବନ୍ଦାପନା, ଯେଉଁ ତୁମର ବାହାଘର ବ୍ରତଘର ଅଛି ତାକୁ ଅଛି। ଏ ସବୁ ପଇସା ଦେଲା ବେଳକୁ ମାସକୁ ଟଙ୍କା 20,000 ଦରକାର, କି 25,000 ଦରକାର, କି 30,000 ଦରକାର। କେଉଁଠୁ ଆସିବ ରେ ଭାଇ? ଇଲେକ୍ଟ୍ରିକ୍ ବିଲ୍ 3000 4000 ତୁ ନେଇଯିବୁ ଯଦି, କ'ଣ କରିବ ଆମ ସାଧାରଣ ଲୋକ? ଆପଣମାନେ ଚିନ୍ତା କରନ୍ତୁ, ଆପଣମାନେ ଅନୁମାନ କରିପାରିବେନି। ଚିନ୍ତା କରନ୍ତୁ, ଭାବନ୍ତୁ। ନିଜର ଘର ପଡ଼ିଶା ଲୋକ ଯେଉଁମାନେ ବିଜେପିରେ କାମ କରୁଛନ୍ତି, ଯେଉଁମାନେ କିଛି କରୁଛନ୍ତି, ସମସ୍ତଙ୍କୁ ବୁଝାନ୍ତୁ, ସେମାନଙ୍କୁ କୁହନ୍ତୁ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ତୁମେ ୱାଦା କରିଥିଲ ନିର୍ବାଚନ ପୂର୍ବରୁ, 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ କହିଥିଲ ଆମକୁ ଦେବ ବୋଲି, ତୁମେ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ତୁମକୁ ଆମକୁ ଫ୍ରି ଦିଅ। ଯଦି ଫ୍ରି ନଦେବେ ଇଲେକ୍ଟ୍ରିକ୍ ବିଲ୍ ମରିଯିବ, କେହି ପଇସା ଦେଇପାରିବେନି। ଯାହା ହଇରାଣ ହେବା କଥା ଆପଣମାନେ ଚିନ୍ତା କରନ୍ତୁନି। ଏଥିରେ ଧନୀ ଗରିବ କିଛି ନାହିଁ, କେଉଁ ଧର୍ମ ଧର୍ମ ବିରୋଧ, ସେ ହିନ୍ଦୁ ହଉ, ମୁସଲିମ ହଉ, ଖ୍ରୀଷ୍ଟିଆନ ହଉ, ଶିଖ ହଉ, ଇସାଇ ହଉ, ଯିଏ ହେଉଛି ହଉ, ସିଏ ପଇସା ଦେବ। ବିଜେପିର ପଲିସି ଆପଣମାନେ ବୁଝିବା ଦରକାର। କିଛି ଏ ଧର୍ମ କର୍ମ ନାଁରେ କିଛି ହେବାର ନାହିଁ ଭାଇ। ପଇସା ଦେଇଦେଇ ଇଲେକ୍ଟ୍ରିରେ ପଇସା ମରିଯିବ। ଧର୍ମେନ୍ଦ୍ର ପ୍ରଧାନ ସେ ହଉ, ସେ ମୋହନ ମାଝୀ ହଉ, କି ସେ ଆଉ କିଏ ହଉ, ମୁଁ ତ ଅଧେ ଲୋକଙ୍କ ନାଁ ତ ଜାଣିନ, କାରଣ ମନ୍ତ୍ରୀ ଗୁଡ଼ାଙ୍କ ନାଁ ଆମେ ମନେ ପକାଇ ପାରୁନୁ। କେହି ସେମିତି ଗୋଟେ କେତେ ହାଇ କ୍ୱାଲିଫାଏଡ଼ ନୁହନ୍ତି କି କିଛି ଗୋଟେ କରିନାହାନ୍ତି, କରିବୁ କ'ଣ? ତେଣୁ ବର୍ତ୍ତମାନ ବନ୍ଧୁଗଣ, ମୋର ଅନୁରୋଧ, ଆପଣମାନେ ଇଲେକ୍ଟ୍ରିକୁ ପୁରାପୁରି ଡିମାଣ୍ଡ କରନ୍ତୁ, ସମସ୍ତଙ୍କୁ କୁହନ୍ତୁ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ବିଜୁଳି ଦରକାର। ପୁରୀରୁ ସ୍ୱର ଆରମ୍ଭ କରନ୍ତୁ, ଦେଖିବେ ସବୁ ଜାଗାରେ ବାଜିବ, ସବୁ କରିବେ, କେହି ବଞ୍ଚେଇ ପାରିବେନି, କେଉଁ ମିଡ଼ିଆ ବାଲା ବି ବଞ୍ଚେଇ ପାରିବେନି, କେହି ଆପଣଙ୍କୁ ରକ୍ଷା କରିପାରିବେନି। ବିଜେପିକୁ ଷ୍ଟ୍ରେଟ୍ କଟ୍ କୁହନ୍ତୁ, ଭାଇ ଆପଣମାନେ କହିଥିଲେ 300 ୟୁନିଟ୍ ଇଲେକ୍ଟ୍ରିକ୍ ବିଲ୍ ଦିଅ, ତାପରେ ତୁମେ ସ୍ମାର୍ଟ ମିଟର ଲଗାଅ, କ'ଣ ଲଗାଉଛ ଲଗାଅ, ଆମର କିଛି ଅସୁବିଧା ନାହିଁ। ନହେଲେ ମରିଯିବେ ଆଜ୍ଞା। ବାରମ୍ବାର କରି ଅନୁରୋଧ କରି କହିଲେ ଆପଣମାନେ ଯାହା ଆପଣ ସ୍ୱୀକାର କରିବେ। ଜୟ ଜଗନ୍ନାଥ।